ଆଜି ନିଯୁକ୍ତି ବାବଦରେ ଅପପୁଷ୍ଟି ବିସ୍ଥାପିତ ଜମିହରା ଯେଉଁ ଗାଡ଼ି ମାଲିକ ଏଇସବୁ ସୁକିନ୍ଦାର ବିଭିନ୍ନ ସମସ୍ୟାକୁ ନେଇ ଆଜି ପ୍ରେସ୍ ମିଟ୍ ଆମେ ଡାକିଥିଲୁ। ଆଜି ଆପଣ ଜାଣିଥିବେ 21 ତାରିଖ ଦିନ କଲିକତାରେ ଗୋଟେ ଇଣ୍ଟରଭ୍ୟୁ ହୋଇଥିଲା, ମାନେ ସୁକିନ୍ଦା କଳିଙ୍ଗ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେବ, ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବ, କଲିକତାରେ ଇଣ୍ଟରଭ୍ୟୁ ଦେବ, ମାନେ ଆ ଠାରୁ ଗୋଟେ ନିନ୍ଦନୀୟ କଥା। ଆମର କେତେ ପାରିବା ପଣିଆ, ଏ ସରକାରର ହଉ ଏଠିକାର ଦକ୍ଷତା ମନ୍ତ୍ରୀଙ୍କର କେତେ ପାରିବା ପଣିଆ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସିଏ ଆସିକି ଗୋଟେ ଫଟୋ ଉଠାଇ ଦେଇକି ଛାଡ଼ିଦେଲେ, ମାନେ ନାଗିଛନ୍ତି ସୁକିନ୍ଦା ଲୋକଙ୍କ ପାଇଁ ଏତେ ଜୋରରେ ଲାଗିଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଆସିକି ବସିକି ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଦେଲେ। ମାନେ ଏଇ ଯୋଉ ନାଟକବାଜି ଦୀର୍ଘ 35 ବର୍ଷ ହେଲା କଲଣି, ଆଉ ନାଟକବାଜି ଚାଲିବନି। ଏ ତ ଖୋଲା ପେଣ୍ଡାଲ ମେଲା ବହି, ନୁଚା ନୁଚି କିଛି ନାହିଁ। ଯାହା କହିବ ପେନ୍ ଆଣ୍ଡ ପେପରରେ କୁହନ୍ତୁ, ନିଯୁକ୍ତି କେତେ ଦେଇଛ ସୁକିନ୍ଦା ଯୁବକଙ୍କୁ? ଆଜି ହାରାହାରି 20 ଇଣ୍ଡଷ୍ଟ୍ରି, 10 ମାଇନିଂରେ ମିନିମମ 5 ଲକ୍ଷ ଲୋକ ଥିବେ, ସେଥିରେ ସୁକିନ୍ଦାର ଲୋକ କେତେ ନିଯୁକ୍ତି ଅଛନ୍ତି? ଆପଣ ଦକ୍ଷତା ମନ୍ତ୍ରୀ ଟିକେ କହିପାରିବ କି? ଖାଲି ଫିତା କାଟିକି ଟୋପି ପିନ୍ଧିକି ଫଟୋ ଉଠେଇଲେ ଯେ ସୁକିନ୍ଦାର ଲୋକଙ୍କର ସମସ୍ୟା ଦୂର ହେଇଯିବ, ସେଇଟା ନୁହଁ। ଆଜି ଅପପୁଷ୍ଟି କଥା କୁହନ୍ତୁ, ସେ ଚାନ୍ଦିଆ ହଉ, ନଗଡ଼ା ତ ବିଶ୍ୱ ପ୍ରସିଦ୍ଧ ହେଇଗଲା, ତାପରେ ମଧ୍ୟ ନଗଡ଼ା ବିଶ୍ୱ ପ୍ରସିଦ୍ଧ ହେଇଗଲା ପରେ ମଧ୍ୟ ଆମ ଦକ୍ଷତା ମନ୍ତ୍ରୀ ଏତେ ସଚେତନ ଯେ ଏଇ କିଛି ଦିନ ତଳେ ଏଇ ରଣା ଯୋଉ ସୋଲେଇରେ ଗୋଟେ ଶିଶୁ କନ୍ୟା ମୃତ୍ୟୁବରଣ କରିଛି। ଚାନ୍ଦିଆ କଥା ଦେଖନ୍ତୁ, ରଣାଗୁଣ୍ଡି କଥା ଦେଖନ୍ତୁ, ଅପପୁଷ୍ଟି ସୁକିନ୍ଦାରେ ଆମକୁ ଲଜ୍ଜା ଲାଗିଲାଣି ଯେ ସୁକିନ୍ଦା ଅଞ୍ଚଳରେ ଅପପୁଷ୍ଟିରେ ଏତେ ମାତ୍ରା ବଢ଼ିଗଲାଣି ଯେ ଆମକୁ ବି ଲାଜ ବାଡ଼ୁଛି ସୁକିନ୍ଦା କଥା କହିବାକୁ। କାହିଁକି ଏଠି ଅପପୃଷ୍ଟି ହଟୁନାହିଁ, ବାରମ୍ବାର ହଟୁନାହିଁ, ବାରମ୍ବାର ଅପପୃଷ୍ଟି ଦେଖାଦେଉଛି ଯେହେତୁ ଗୋଟେ ମନ୍ତ୍ରୀ ଥାଇ ଏଠି? ଶୁଣନ୍ତୁ, ମୋ ପୁଅଟା ଭଲ ପାଠ ପଢ଼ିବ, ଯଦି ବାପର ଦାୟିତ୍ୱ ନଥିବ ସେ ପୁଅ ପାଠ ପଢ଼ିପାରିବ ନାହିଁ। ଯଦି ଏଠି ନେତୃତ୍ୱ ନେଉଥିବା ଲୋକ ଯଦି ଚାହିଁବ ନାହିଁ ତାର ସମାଧାନ, ସ୍ଥାୟୀ ସମାଧାନ କରିବା ପାଇଁ ଅପପୃଷ୍ଟି କେମିତି ହଟିବ, ସେଥିରେ ଯଦି ଭଲ ପାଇଥାନ୍ତା, ଯଦି ସୁକିନ୍ଦାର ପୁଅ ହେଇଥାନ୍ତା, ସେ ଭାବିଥାନ୍ତା ଇଏ ଛୁଆଟି ମୋର ସୁକିନ୍ଦାର ଛୁଆ, ମୋ ଛୁଆ, ମୁଁ ଆକୁ କେମିତି ବି ହେଉ ଭଲ କରିବି, ଏ ନିନ୍ଦାକୁ ହଟେଇବି। ଏମାନେ ଆସିଛନ୍ତି ଆଜ୍ଞା, ସେ କାରଖାନା ମାଲିକ ତାଙ୍କ ଘର ବାହାର, ଏଠି ନେତୃତ୍ୱ ନେଉଛନ୍ତି 35 ବର୍ଷ ହେଲା ତାଙ୍କ ଘର ବାହାର, ଏଠି ସୁକିନ୍ଦାକୁ ଲୁଟ୍ କରିବାକୁ ଆସିଛନ୍ତି, ଗୋଟେ ପ୍ରହସନ କରିବାକୁ ଗୋଟେ ଫଟୋଟେ ଉଠାଉଛନ୍ତି, କାହାକୁ 2,000-5,000 ସେକରେ 2 କୋଟି 5 କୋଟି ରୋଜଗାର କରୁଛନ୍ତି, କାହାକୁ 200-500 ଦେଉଛନ୍ତି। କେବେ ହଟିବ ଅପପୃଷ୍ଟି ସୁକିନ୍ଦା? ଇଏ ହଟିବ ଯେ ପର୍ଯ୍ୟନ୍ତ ସୁକିନ୍ଦାର ପୁଅ ନେତୃତ୍ୱ ନେଇ ନାହିଁ ସେ ପର୍ଯ୍ୟନ୍ତ ଏଠି ଅପପୃଷ୍ଟି ଲାଗି ରହିଥିବ।